ଆପଣଙ୍କର ମାସ୍କ ମାସ୍କ ଖୋଲିଛି ଗାଡ଼ିରେ ଆମେ ବଜାରରେ ବୁଲି ବୁଲି ଆସିଲୁ, ଆମେ ଏଇଠି ଆକ୍ସିଡେଣ୍ଟ ଚାରିଟା ଆକ୍ସିଡେଣ୍ଟ ହେଲା ଆମରି ଗାଁରୁ, ଆମେ ସେଇ ରଙ୍ଗରେ ଆସିଥିବା ଆମରି ବଜାର ସେପଟେ ବୁଲିକି ଆସିବୁ। ସାର୍ ସାର୍ ଫଟୋ ମୋର କାଟନ୍ତୁ, ଗାଡ଼ିର ଫଟୋ କାଟନ୍ତୁ, ଟିକେ ଶୁଣନ୍ତୁ, ଗାଡ଼ିର ଫଟୋ କାଟନ୍ତୁ। ଆପଣ ଶୁଣନ୍ତୁ, ଯେଉଁ ଜିନିଷ କରୁଛନ୍ତି ଠିକ ନୁହେଁ, ରୁହନ୍ତୁ ଟିକେ, ଗାଡ଼ିର ଫଟୋଟା ଗାଡ଼ିର ନା ନା ଫଟୋ ଉଠେଇଥିଲେ ତ ସେଇଥିପାଇଁ କହୁଛି ଉଠେଇବୁନି ଆପଣଙ୍କର ମାସ୍କ ନାହିଁ, ମାସ୍କ ଖୋଲିଛି ଗାଡ଼ିରେ, ଶୁଣ ନାଇଁ ଗାଡ଼ିରେ ଥିଲେ ଆପଣ ପିନ୍ଧୁନାହାନ୍ତି।